नमस्कार, मु डोना। आसंतु आज आम शुणा एक प्राचीन कहानी कुहुक मंत्र। परिवेषण परशुराम बेहरा। बहु वर्ष पूर्वे वाराणसी राज्य रे राजुति करुथिले जने प्रसिद्ध राजा। से थिले जेमिति विचारवंत सेमिति दयालु तथा प्रजापालक। ତାଙ୍କ ଶାସନ କାଳରେ ପ୍ରଜାମାନେ ଖୁବ୍ ଖୁସିରେ ଦିନ ଅତିବାହିତ କରୁଥିଲେ। ରାଜାଙ୍କ ଦରବାରରେ ଥିଲେ ଜଣେ ପଣ୍ଡିତ। ସେ ବହୁ ଶାସ୍ତ୍ର ଅଧ୍ୟୟନ କରି ସାମାଜିକ ନିୟମ ତଥା ଧାର୍ମିକ ପରମ୍ପରା ସମ୍ପର୍କରେ ଜ୍ଞାନ ଅର୍ଜନ କରିଥିଲେ। ଏମିତିକି ସେ କିଛି କୁହୁକ ମନ୍ତ୍ର ମଧ୍ୟ ଆୟତ କରିପାରିଥିଲେ। ସେହି ମନ୍ତ୍ର ବଳରେ ସେ ସମସ୍ତ ମଣିଷ ଏମିତିକି ପଶୁପକ୍ଷୀମାନଙ୍କୁ ନିଜ ଆୟତକୁ ଆଣିପାରିବେ। ମାତ୍ର ଏଥିନିମନ୍ତେ କିଛି ଧ୍ୟାନ ତପସ୍ୟାର ପ୍ରୟୋଜନ ଥିଲା। ଏହି ତପସ୍ୟା ଏକାନ୍ତରେ ସମାପନ କରି ତତ୍ପରେ ସେହି ମନ୍ତ୍ରଟିକୁ ହୃଦୟର ସହ ଉଚ୍ଚାରଣ କଲେ ତାହା କାର୍ଯ୍ୟକାରୀ ହୋଇପାରିବ। ଏଣୁ ସେହି ପଣ୍ଡିତ ଜଣକ ଘନ ଜଙ୍ଗଲ ଭିତରକୁ ଗଲେ। ସେଠାରେ ଏକ ନିକାଞ୍ଚନ ସ୍ଥାନରେ ଗୋଟିଏ ଗଛ ମୂଳରେ ବସି ତପସ୍ୟାରେ ମଗ୍ନ ରହିଲେ। ଏହାପରେ ସେ ତାଙ୍କର କୁହୁକ ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କଲେ। ତାପରେ କହିଲେ, ମୁଁ ଏହି କୁହୁକ ମନ୍ତ୍ରଟିକୁ ସିଦ୍ଧ କରିପାରିଛି। ଏବେ ମୁଁ ଦୁଃଖୀ ରଙ୍କୀ ଗରିବ ଲୋକମାନଙ୍କୁ ଏହି ମନ୍ତ୍ର ବଳରେ ସହାୟତା କରିପାରିବି। ଦୁନିଆକୁ ସୁଖ ଶାନ୍ତି ଦୟା କ୍ଷମା ଆଦି ଭଲ ଗୁଣରେ ଭରିଦେବି। ପଶୁପକ୍ଷୀମାନଙ୍କୁ ମଧ୍ୟ ନିଜ ଆୟତରେ ରଖି ହିଂସ୍ର ଜନ୍ତୁମାନଙ୍କୁ ବି ଅହିଂସାର ପଥ ପ୍ରଦର୍ଶନ କରିବି। ପଣ୍ଡିତ ଏହି କଥା କହୁଥିବା ବେଳେ ସେହି ଗଛଟିର ପଛପଟେ ଏକ ବୁଦା ଭିତରେ ଲୁଚି ରହିଥିଲା ଗୋଟିଏ ବିଲୁଆ। ସେ ମଧ୍ୟ ପଣ୍ଡିତଙ୍କ ସହ ସେହି ବୁଦା ମୂଳରେ ଧ୍ୟାନମଗ୍ନ ଥିଲା। ପଣ୍ଡିତଙ୍କ ମନ୍ତ୍ରଟିକୁ ସେ ବି 21 ଥର ଶୁଣିଥିଲା ଓ ମନେ ମନେ ଉଚ୍ଚାରଣ କରିଥିଲା। ଏଥର ବିଲୁଆ ବୁଦା ଭିତରୁ ବାହାରକୁ ଆସି ହସି ହସି ପଣ୍ଡିତଙ୍କୁ କହିଲା, ମୁଁ ମଧ୍ୟ ତୁମର ସେହି କୁହୁକ ମନ୍ତ୍ରଟିକୁ ଶିଖିଦେଇଛି ଓ ସେହି ମନ୍ତ୍ରଶକ୍ତିର ଅଧିକାରୀ ହୋଇପାରିଛି। ଏବେ ମୁଁ ଜଙ୍ଗଲ ଭିତରର ସମସ୍ତ ଜୀବଜନ୍ତୁମାନଙ୍କୁ ମୋର ନିଜ ଆୟତକୁ ଆଣି ନିଜେ ରାଜା ବନିଯିବି। ଏକଥା ଶୁଣି ପଣ୍ଡିତ ଚମକି ପଡ଼ି ପାଟି କଲେ, ଆରେ ଆରେ ସେମିତି କରିବୁନି, ଏହାକୁ ତୁ ଏତେ ଖରାପ ବାଟରେ ବ୍ୟବହାର କରିବୁନି। ତୁ ଗୋଟେ ଦୁଷ୍ଟ ବିଲୁଆ, ଏ ମନ୍ତ୍ର ନେଲେ କିଛି ଭଲ ଫଳ ହେବନି। ବିଲୁଆ ସେମିତି ହସି ହସି କହିଲା, ମୋତେ ଆଉ କେହି ରୋକି ପାରିବେନି, ମୁଁ ଚାଲିଲି। ଏତିକି କହି ବିଲୁଆ ଧାଇଁ ପଳାଇଲା। ବିଲୁଆ ଧାଇଁ ଯାଉ ଯାଉ ବାଟରେ ଗୋଟିଏ ଶିଆଳ ଝିଅକୁ ଦେଖି ସେହି ମନ୍ତ୍ର ଉଚ୍ଚାରଣ କରିସାରି କହିଲା, ତମେ ମୋତେ ବିବାହ କରିବ କି? ମୁଁ ତୁମକୁ ମୋର ରାଣୀ କରିବି। ଶିଆଳ କନ୍ୟା ଏଥିରେ ସଙ୍ଗେ ସଙ୍ଗେ ରାଜି ହୋଇଗଲା। ସେ ତାକୁ ବାହା ହୋଇ ସାଙ୍ଗରେ ଚାଲିଲା। ଜଙ୍ଗଲ ସାରା ବୁଲି ବୁଲି ସେହି କୁହୁକ ମନ୍ତ୍ର ପଢ଼ି ସମସ୍ତଙ୍କୁ କହି ବୁଲିଲା, ମୁଁ ବର୍ତ୍ତମାନ ଏ ଜଙ୍ଗଲର ରାଜା, ତୁମେ ସବୁ ଜୀବଜନ୍ତୁ ମୋର ନିର୍ଦ୍ଦେଶ ମାନି ଚଳିବ। ଏଥିରେ ସବୁ ଜୀବଜନ୍ତୁ ସମ୍ମତି ଜଣାଇଲେ। ବିଲୁଆ 2ଟି ହାତୀଙ୍କୁ ନିର୍ଦ୍ଦେଶ ଦେଲା ଦୁହେଁ ପାଖାପାଖି ଚାଲିବାକୁ। ହାତୀ ଦୁହେଁ ସେହିପରି କରିବାରୁ ଗୋଟିଏ ସିଂହକୁ କହିଲା ତା ଉପରେ ଠିଆ ହେବାକୁ। ସିଂହ ବି କଥା ମାନି ସଙ୍ଗେ ସଙ୍ଗେ ହାତୀ ପିଠିରେ ଠିଆ ହେଲା। ଏଥର ବିଲୁଆ ରାଜା ଓ ରାଣୀ ଦୁହେଁ ସିଂହ ପିଠିରେ ବସି ଜଙ୍ଗଲ ସାରା ବୁଲିଲେ ଓ ସବୁ ଜୀବଜନ୍ତୁଙ୍କୁ ଶୋଭାଯାତ୍ରା କରି ଚାଲିଲେ। ଅଳ୍ପ ଦିନ ପରେ ବିଲୁଆ ରାଜା ଚିନ୍ତା କଲା, ମୁଁ ଏବେ ପାଖାପାଖି ସବୁ ଜଙ୍ଗଲର ରାଜା ହୋଇପାରିଛି। ମୁଁ ମୋର କୁହୁକ ମନ୍ତ୍ର ବଳରେ ଏହି ବାରଣାସୀର ରାଜା ନ ହେବି କାହିଁକି? ଏମିତି ଭାବି ସେ ସମସ୍ତ ଜୀବଜନ୍ତୁଙ୍କୁ ଏକାଠି କରି ଗୋଟାଏ ବିରାଟ ବନ୍ୟଜନ୍ତୁ ସେନାବାହିନୀ ଧରି ବାରଣାସୀ ସହରର ଫାଟକ ପାଖରେ ପହଞ୍ଚି ରାଜାଙ୍କ ପ୍ରହରୀମାନଙ୍କୁ କହିଲା, ତୁମେମାନେ ଯାଇ ତୁମ ରାଜାଙ୍କୁ କୁହ, ସେ ତାଙ୍କର ରାଜ୍ୟ ମୋତେ ହସ୍ତାନ୍ତର କରିଦିଅନ୍ତୁ। ଏବେଠାରୁ ମୁଁ ବାରଣାସୀର ରାଜା, ନଚେତ୍ ମୋର ବନ୍ୟଜନ୍ତୁ ଦଳ ତୁମ ରାଜ୍ୟକୁ ଧ୍ୱଂସ କରିଦେବେ। ଏବେ ଯାଇ କୁହ ଯେ ମୋର କୁହୁକ ମନ୍ତ୍ର ବଳରେ ଯିଏ ମୋ ସାମ୍ନାକୁ ଆସିବ ତାକୁ ବଶୀଭୂତ କରିବାର ଶକ୍ତି ମୋର ରହିଛି। ରାଜା ଯେତେବେଳେ ଇଏ ଖବର ଶୁଣିଲେ ବଡ଼ ଚିନ୍ତାରେ ପଡ଼ିଲେ। ରାଜା ସଙ୍ଗେ ସଙ୍ଗେ ସେନାପତିକୁ ଡକାଇ ଆଦେଶ ଦେଲେ ପଶୁ ବାହିନୀ ସହିତ ଲଢ଼ିବାକୁ।
ମାତ୍ର ଦରବାରରେ ସେହି ପଣ୍ଡିତ ଆସି କହିଲେ, ମହାରାଜ, ମୋର ଭୁଲ ଯୋଗୁଁ ସେହି ଦୁଷ୍ଟ ବିଲୁଆ କୁହୁକ ମନ୍ତ୍ରଟି ଶିଖିପାରିଛି, ଏଣୁ ମୋତେ ଆଦେଶ କରନ୍ତୁ, ମୁଁ ଏହାର ସମାଧାନ କରିବି। ରାଜାଙ୍କ ଅନୁମତି ପାଇଁ ପଣ୍ଡିତ ପ୍ରାସାଦର ଦୁର୍ଗ ଉପରକୁ ଚଢ଼ିଯାଇ କହିଲେ, ହେ ମହାବଳେ ବିଲୁଆ ମହାରାଜ, କେମିତି ଭାବରେ ତମେ ବାରଣାସୀ ରାଜ୍ୟ ଅଧିକାର କରିପାରିବ? ବିଲୁଆ ବି ଗର୍ବର ସହ କହିଲା, ମୋର ପଶୁ ବାହିନୀମାନଙ୍କୁ ଆଦେଶ ଦେବି, ସେମାନେ ଭୟଙ୍କର ରଡ଼ି ଛାଡ଼ିବେ, ତୁମର ଲୋକମାନେ ଭୟରେ ଦୌଡ଼ି ଦୌଡ଼ି ପଳାୟନ କରିବେ, ତାପରେ ମୋର ସୈନ୍ୟବଳ ସେମାନଙ୍କୁ ମାରି ଖାଇଯିବେ, ତାପରେ ମୁଁ ରାଜ୍ୟ ଅଧିକାର କରିବି। ପଣ୍ଡିତେ କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି ରାଜାଙ୍କୁ କହିବି, ସେ ତୁମକୁ ରାଜ୍ୟ ଛାଡ଼ିଦେବେ। ଏତିକି କହି ପଣ୍ଡିତେ ସେଠାରୁ ଆସି ଗୁପ୍ତ ଭାବରେ ରାଜ୍ୟସାରା ଘୋଷଣା କରିଦେଲେ। ରାଜ୍ୟର ସମସ୍ତ ଲୋକ କାନରେ ଅଟାଗୁଳା ଦେଇ ବନ୍ଦ କରି ରଖିବେ, ଯେମିତି କିଛି ଶବ୍ଦ ଶୁଭିବ ନାହିଁ, ଓ କବାଟ ଝରକା ବନ୍ଦ କରି ଘରେ ରହିବେ। ଏହାପରେ ପଣ୍ଡିତ ଦୁର୍ଗ ଉପରକୁ ଯାଇ ପୁଣି କହିଲେ, ହେ ମହାବଳୀ ବିଲୁଆ ରାଜା, ତୁମର ଜନ୍ତୁମାନେ ତୁମ ଆୟତରେ ଅଛନ୍ତି ତ? ତୁମ ସିଂହମାନଙ୍କୁ ଆଦେଶ ଦିଅ ତ, ଦେଖିବା ସେମାନେ କେମିତି ଭୟଙ୍କର ରଡ଼ି କରିପାରୁଛନ୍ତି। ବିଲୁଆ କହିଲା, ହଁ ହଁ, କାହିଁକି ନୁହେଁ। ଏତିକି କହି ସେ ସିଂହମାନଙ୍କୁ ଭୟଙ୍କର ରଡ଼ି ଛାଡ଼ିବାକୁ ଆଦେଶ ଦେଲା। ଆଦେଶ ପାଇ ସମସ୍ତ ସିଂହ, ଏମିତିକି ହାତୀ ପିଠିରେ ବସିଥିବା ସିଂହ ବି ରଡ଼ି ଛାଡ଼ିଲେ, ଯାହାଫଳରେ ହାତୀମାନେ ଚମକି ପଡ଼ି ଶୁଣ୍ଢ ଉପରକୁ ଟେକି ରଡ଼ି ପକାଇ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଅନ୍ୟ ପଶୁମାନେ ବି ଯିଏ ଯୁଆଡ଼େ ପାରିଲା ଧାଇଁବାକୁ ଲାଗିଲା। ହାତୀମାନେ ଚମକି ଯିବାରୁ ସିଂହ ସହ ସିଂହ ପିଠିରେ ବସିଥିବା ବିଲୁଆ ବି ତଳକୁ ଖସି ପଡ଼ିଲା। ହାତୀମାନଙ୍କ ଦୌଡ଼ା ଦୌଡ଼ିରେ ବିଲୁଆ ଓ ତାର ରାଣୀ ଦୁହେଁ ଯାକ ହାତୀ ପାଦ ତଳେ ଚାପି ହୋଇ ମରିଗଲେ। ଅନ୍ୟ ଭୟଭୀତ ପଶୁମାନେ ନିଜ ନିଜ ଭିତରେ ଯୁଦ୍ଧ ଲାଗି ବଣକୁ ପଳାଇଲେ। ଏହାପରେ ପଣ୍ଡିତେ ତଳକୁ ଆସି ରାଜାଙ୍କୁ ସବୁ ଘଟଣା ଜଣାଇଲେ। ରାଜାଙ୍କ ଆଦେଶରେ ରାଜାଙ୍କ କର୍ମଚାରୀମାନେ ରାଜ୍ୟର ପ୍ରତି ଘରକୁ ଯାଇ ସେମାନଙ୍କ କାନରୁ ଅଟାବିନ୍ଦା କାଢ଼ିଦେଇ ନିର୍ଭୟରେ ରହିବାକୁ ଖବର ଦେଲେ। ଏବେ ସମସ୍ତେ ଖୁସି ହେଲେ। ପଣ୍ଡିତଙ୍କ ଚତୁରତାକୁ ପ୍ରଶଂସା କରି ରାଜା ବି ତାଙ୍କୁ ଅନେକ ଧନରତ୍ନ ପୁରସ୍କାର ଦେଲେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।